ମୁଭି କରୁଛନ୍ତି ବୋଲି ତ ଆମେ ଦେଖିବା ପାଇଁ ଆସିଛୁ ଆଉ ଏବେ ତ ଗୀତଟା ତାଙ୍କର ଟ୍ରେଣ୍ଡିଂ ଚାଲିଛି ସେଇଟା ପାଇଁ ବି ତ ଆସିଛି ଦେଖିବା ପାଇଁ ଆଉ ସମସ୍ତଙ୍କୁ ଦେଖିବା ପାଇଁ ଆସିଛୁ ବନେଇକି ୱିନର ହେଇସାରିଛି ତମେ ଯାଇକି ଚେକ୍ କର ସେଇ ଗୀତରେ ନାଇଁ ନାଇଁ ଏକା ବନେଇଛି ଆଉ ମୋ ଅନୁଭବ ସହ କଲାବରେସନ୍ ବି ଥିଲା ମୋର ଭଲ ଲାଇକ୍ ବି ଯାଇଛି ଆଉ ଚିରିଞ୍ଜି ଗୀତ ତ ଟ୍ରେଣ୍ଡିଂ ଚାଲିଛି ଏବେ ମନମୟ ଭାଇଙ୍କର ଗୀତ ସେଇଟା ବି ଟ୍ରାଏ କରୁଛେ ଆମେ ସବୁ ଆଣିବା ପାଇଁ ଟ୍ରେଣ୍ଡିଂକୁ ଆଉ ମୁଭି ତ ଦେଖିବା ହଁ ସିଓର ହଁ ହଁ ଆଜ୍ଞା ତାଙ୍କୁ ହିଁ ଦେଖିବା ତାପରେ ମୁଭି ଯାହା ହଉ ସେଇଟା ଆଗେ ତାଙ୍କୁ କିଏ ଆମ ସହ ଆମେ ସାଙ୍ଗମାନେ ନା ନା ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗେ ମୋ ଭାଇ ଆସିଛି ସମୟ ଆସିଛି ସବୁ ଆସିଛି ସମସ୍ତଙ୍କ ସାଙ୍ଗରେ ସବୁ ମାନେ ରିଲ୍ସ ସେନ୍ସେସନ୍ ଯେତେକ ସମସ୍ତେ ଆସୁଛନ୍ତି ହଁ ପ୍ରାୟ ସମସ୍ତେ ଆସୁଛନ୍ତି ବାସ୍ ମୁଁ ଅଳ୍ପ ଲୋକକୁ ଦେଖିଛି ବାସ୍ ପ୍ରାୟ ଏତେ ଲୋକକୁ ଚିହ୍ନିନି ବି ମୁଁ ଦମନ ଏବେ ଯାଏଁ ସିରିୟସ୍ଲି ମୁଁ ଦେଖିନି ମୁଁ ଅନୁଭବ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍ ତ ମୁଁ ତାଙ୍କ ପାଇଁ ହିଁ ଆସିଛି ମୁଁ ଦେଖିନି ସରି ହଁ ଅବଭିଅସ୍ଲି ଅନୁଭବ ମହାନ୍ତି କି କଥା ପଚାରୁଛ କମେ ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ ଗୋଠପାଟଣା ଭୁବନେଶ୍ୱର।